ୟମୟ ସଂସାର ଅଥବା ଈଶ୍ୱର ଜଣକୁ ସଙ୍ଗରେ ନିଅ ସୁଖ ଦିଟା ନବରେ ପାଦ ଦେଲେ ଅସୁବିଧା କେମିତି ଗୋଟାଏ ଆପଣ ମାନଙ୍କୁ ଉଦାହରଣଟା ଦେବି ଆଜ୍ଞା ଘରେ ନବବିବାହିତା ସ୍ତ୍ରୀ ସାନ ଭଉଣୀଟିଏ ଆଉ ବିଧବା ମାଟି ଆଜ୍ଞା ଘରେ ଅଛନ୍ତି ଭାରି ଗରିବ ଘର ଆଜ୍ଞା ସେଦିନ ପୋଷ୍ଟ ପିଅନ ଚିଠି ଆଣିଦେଲା ଇଏ ପୁଅ ହାତକୁ ବଢେଇଦେଲା ଚାକିରି ହେବ ଚାକିରି ହେଇଯାଇଛି ଇଣ୍ଟରଭ୍ୟୁ ଦେଇଥିଲା ଚାକିରିରେ ଯୋଗ ଦେବ ଆସିଛି ଚିଠି ପଢି ଖୁସି ହେଇଗଲା ଡାକିଲା ବୋଉ ବୋଉ ମୋର ଚାକିରି ହେଇଗଲା କେତେ କଷ୍ଟ କରି ତୁ ମତେ ଲାଳନ ପାଳନ କରି ବଡ କରିଥିଲୁ ତୋ ଦୁଃଖ ଫେରିଲା ମା ମୋର ଚାକିରି ହେଇଯାଇଛି ହେଲେ କାଲି ସକାଳେ ମୁଁ ଯିବି ଯୋଗ ଦେବି ହଁ ମୋର ତ ପ୍ୟାଣ୍ଟଟା ନାହିଁ ଭଲ ପ୍ୟାଣ୍ଟ ସାର୍ଟ ହଳେ ନାହିଁ କଣ ଏମିତି ଚିରା ପିନ୍ଧିକିରି ଯିବି ଚାକିରି କି କଣ କରିବା ବା ମୋ ପାଖରେ ତ ବେଶୀ ପଇସା ପତ୍ର ନାହିଁ ହଁ ଦେଖୁଛି ଯାଇ ଅଳ୍ପ କିଛି ଅଛି ଯୋଉଠି ଦେଇ ଯାହା ଖଣ୍ଡେ ଆଣିବୁ ଯଦି ପିନ୍ଧିକି ଯିବୁ ଆଜ୍ଞା ବୁଢି ଟ୍ରଙ୍କ ରେ କିଛି ପଇସା ରଖିଥିଲା ପୁଅ ହାତକୁ ଦେଲା ସେ ତ ପୁଅ ବେଗେ ଚଳିଗଲା ଆରେ ପୁଅ ବେଗେ ଚଳିଗଲା ଯାଇ ବଜାରରେ ସଜେଇଲା ପହଞ୍ଚିଲା ବଜାରରେ ଆଜ୍ଞା କପଡ଼ା କିଣି ଆଣିଲା ଗୋଟା ଟେଲର ଦୋକାନ ପାଖରେ ପହଞ୍ଚିଲା କହିଲା ଭାଇ ଆଜି ରାତିରେ ମୋ ପାଇଁ ପ୍ୟାଣ୍ଟ ସାର୍ଟ ଟିକେ ତିଆରି କରିଦବ ଗୋଟେ ରାତି ଭିତରେ ଆଉ କଣ କରିବି ପୁରା ହଠାତ୍ ମାନେ ଚାକିରି ମୋର ହେଇଗଲା ଏତେ ଶୀଘ୍ର କରିବାକୁ ହେଲେ ପଇସା ବକା ଦରକାର ହଉ ହେଲା ପଛେ ନେଲେ ନେବେ କିନ୍ତୁ ପ୍ୟାଣ୍ଟ ସାର୍ଟ ଟିକେ ତିଆରି କରିଦିଅନ୍ତୁ ଆସି କାଲି ରାତି 9ଟା ବେଳକୁ ପହଞ୍ଚୁ ହଉ ହେଲା ଦାୟିତ୍ୱ ପଣ୍ଡିତେ ଦେଲେ ସମୟ ଗଡି ଚାଲିଛି ରାତି 9ଟା ବେଳେ ଆସି ଏ ପୁଅ ପହଞ୍ଚିଲା କହିଲା ମୋ ପ୍ୟାଣ୍ଟ ସାର୍ଟ ହେଇସାରିଛି ନା ହଉ ବାପା ନେ ଟଙ୍କା ଦେଲା ତାକୁ ନେଲା ଘରେ ଆସି ପହଞ୍ଚିଲା ଘରେ ପହଞ୍ଚିଲା ପରେ ମନେ ମନେ ଭାବୁଛି ଆରେ ପ୍ୟାଣ୍ଟ ସାର୍ଟ ତ ଆଣିଲି ହେଲେ ମୋତେ ଠିକ ହେଲା କି ନାହିଁ ମୁଁ ତ ଟିକେ ପିନ୍ଧିକି ସେଠି ଦେଖିଲି ନାହିଁ ଘରେ ଆଣିକି ଯେତେବେଳେ ପ୍ୟାଣ୍ଟ ଆଜ୍ଞା ପିନ୍ଧିଦିଏ ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିଲା ବେଳକୁ ପ୍ୟାଣ୍ଟ ଚାରି ଆଙ୍ଗୁଳି ପଣ୍ଡିତେ ବଡ ହେଇଯାଇଛି କହିଲାରେ ମୁଁ ଚଣ୍ଡାଳ କଣ କଲି ଯଦି ଜାଣିଥାନ୍ତି ସେଇଠି ଯଦି ପିନ୍ଧିକି ଦେଖିଥାନ୍ତି ଟେଲର ଦୋକାନୀ କହିଥାନ୍ତି ଭାଇ ଟିକେ କାଟିକି ତାକୁ ସିଲେଇ କରିଦେ ଆଉ ତ ବଡ଼ ହେଇଗଲାଣି କ'ଣ କରିବି ମନେ ପଡ଼ିଗଲା ବୋଉ ତାର ଆଗେ ସିଲେଇ କରୁଥିଲା ପହଞ୍ଚିଲା ବୋଉ ପାଖରେ କହିଲା ବୋଉ ମୋ ପ୍ୟାଣ୍ଟଟା ଚାରି ଆଙ୍ଗୁଳି ବଡ଼ ହେଇଯାଇଛି ମୁଁ ଆଉ ସେଠି ପିନ୍ଧିକି ନାହିଁ ଦେଖିପାରିଲି ନାହିଁ ଟିକେ ତୁ କାଟିକି ତାକୁ ସିଲେଇ କରିଦିଅନ୍ତୁ ନାହିଁ ବାପା ପରା ମତେ ଆଉ ଦମ କର ନା ମତେ ଆଉ ଦେଖାଯାଉ ନାହିଁ ମୁଁ ବୁଢ଼ୀ ହେଲାଣି ମୁଁ ବାପା ସେ କାମ କରିବି ନାହିଁ ତୁ ଯାହା ବରଂ ତୋ ସ୍ତ୍ରୀ କି କହିବୁ ମା କହିଲା ମୋ ଆଖିକି ଭଲ ଦେଖାଯାଉନି ମୁଁ ପାରିବିନି ତୋ ସ୍ତ୍ରୀ କହିବୁ ଏତେ ସ୍ତ୍ରୀ ପାଖକୁ ଚଳିଗଲା ପହଞ୍ଚିଲା ତା ପାଖରେ ଭାବିଲା ପଚାରିଲା ଶୁଭୁଛି ତମକୁ ମୋ ପ୍ୟାଣ୍ଟଟା ଚାରି ଆଙ୍ଗୁଳି ବଡ଼ ହେଇଥିଲା ଟିକେ ଛୋଟ କରିଦିଅ ତ ନାହିଁ ଚାରି ଆଙ୍ଗୁଳି କାଟିକିରି ନା ତମେ ରାତି ପାଇଲେ ଯିବ ମୁଁ କେତେ କଥା କେତେ କାମ ମୋ ଉପରେ ପ୍ୟାଣ୍ଟ କାଟିବାକୁ ବେଳ ଅଛି ମୁଁ ସେ କାମ କରିବି ନାହିଁ ତମେ ତମ ଭଉଣୀକି ଯାହା କହିବ ଆଜ୍ଞା ଏତିକି ଶୁଣିଲା ପରେ ରାଗରେ ଜଳିଲାଣି ମାଆକୁ କହିଲି ସେ ଶୁଣିଲା ନାହିଁ ସ୍ତ୍ରୀ କି କହିଲି ସେ ଶୁଣିଲା ନାହିଁ ହଉ ହଉ ଆଜ୍ଞା ଭଉଣୀ ପାଖକୁ ଗଲା ଭଉଣୀ ପାଖରେ ପହଞ୍ଚି ତାକୁ କହିଲା ମୋ ପ୍ୟାଣ୍ଟଟା ଚାରି ଆଙ୍ଗୁଳି ବଡ଼ ହେଇ ତାକୁ ଟିକେ କାଟିକି ଛୋଟ କରିଦେ ନା ଭାଇ ରାତି ପାଇଲେ ପରୀକ୍ଷା ମୁଁ ଏଠି ପଢୁଛି କେତେବେଳେ ସେ କାମ କରିବି ରାଗରେ ପଣ୍ଡିତ ଜଳି ଉଠିଲା ପ୍ୟାଣ୍ଟକୁ ପଛେ ଭାଙ୍ଗିକିରି ସେମିତି ପିନ୍ଧିକି ଚାଲିଯିବି ପରେ ସିଆଡ଼େ କାଟିବି ଏଠି କିଛି ହବ ନାହିଁ ଆଜ୍ଞା ପ୍ୟାଣ୍ଟକୁ ଧୋଇଛି ସେଠି ଏ ସମୟ ଗଡ଼ି ଚାଲିଛି ଖାଦ୍ୟ ଗ୍ରହଣ ସରିଲା ଖାଦ୍ୟ ଗ୍ରହଣ ସରିବା ପରେ ହୁଏତ ସମସ୍ତେ ଯେ ଯାହା ସହନ କକ୍ଷକୁ ଯିବେ ହେଲେ ମା ମାର ହୃଦୟ ଭାରି କୋମଳ ମା ଚିନ୍ତା କଲା କହିଲା ମୋ ପୁଅ ମୋ ଝିଅକୁ କହିଲା ଶୁଣିଲା ନାହିଁ ବୋଉକୁ କହିଲା ଶୁଣିଲା ନାହିଁ ଇଏ ପୁଅଟା କଣ ହଇରାଣ ହବ ସେ ତ ବୁଢ଼ୀ ବେଗେ ଚଳିଗଲା ଟିକୁ ଆଣିଲା ତାକୁ କାଟି ସିଲେଇ କରିଲା ବାରେ ଯଥା ସ୍ଥାନରେ ରଖିଲା ପ୍ୟାଣ୍ଟକୁ ଚାରି ଆଙ୍ଗୁଳି କାଟିକି ସିଲେଇ କରି ଥୋଇଦେଇଛି ସମୟ ଗଡି ଚାଲିଛି ଆଜ୍ଞା ସ୍ତ୍ରୀ ତା କାମ ଯେତେବେଳେ ସାରିଲା ଆପଣ ଦେଖନ୍ତୁ ସେ ଭାବିଲା ମୋ ସ୍ୱାମୀ ଚାକିରି କଲେଣି କାଲି ମୋ ପାଇଁ ଭଲ ଶାଢ଼ୀ ଆଣିବେ ଆଳି ଅଳଙ୍କାର ମୋତେ କିଣିକିରି ଦେବେ ଏ ପ୍ୟାଣ୍ଟ ସିଲେଇ ଟିକେ କରିପାରିବି ନା ଆଜ୍ଞା ପୁଣି ସେ ଗଲା ସେ ପ୍ୟାଣ୍ଟକୁ ଆଣି ଆଉ ଚାରି ଆଙ୍ଗୁଳି କାଟି ସିଲେଇ କରି ଥୋଇଦେଲା ଭଉଣୀ ପଡୁଛି ରାତି ଅଧରେ ତା ମନେ ପଡ଼ିଲା କହିଲା ବୋଉ ତ ମନା କରୁଥିଲା ଭାଉଜ ତ ମନା କରୁଥିଲେ ଆଉ ମୁଁ କ'ଣ ଏତିକି କାମ ଭାଇର କରିବି ନାହିଁ ସେ ପ୍ୟାଣ୍ଟ ହଲ ମୁଣ୍ଡରେ ପଡ଼ିଛି ତାକୁ ଆଣିଲା ପୁଣି ଚାରି ଆଙ୍ଗୁଳି କାଟି ସିଲେଇ କରି ଯଥା ସ୍ଥାନରେ ରଖିଦେଲା
ରାତି ପାଇଲା ଆଜ୍ଞା ଦେଖନ୍ତୁ ଖାଦ୍ୟ ଗ୍ରହଣ ସରିଛି ସବୁ ସାରି ଯେତେବେଳେ ଅଫିସ କି ଯିବ ଯୋଗ ଦବ ଚାକିରିରେ ପ୍ୟାଣ୍ଟଟାକୁ ପିନ୍ଧି ଦିଏ ଆପଣ ଆଶ୍ଚର୍ଯ୍ୟ ହେବେ ଯୋଉ ପ୍ୟାଣ୍ଟ ଚାରି ଆଙ୍ଗୁଳ ବଡ ହେଇଥିଲା ସେଟା ଆଠ ଆଙ୍ଗୁଳ ଛୋଟ ତ ହୋଇଗଲା କାହିଁକି ଏତେ କଥା କହିଲୁ ସିଏ ଯଦି ଜଣକୁ କହିଥାନ୍ତା କାର୍ଯ୍ୟ ସିଦ୍ଧି ହେଇଥାନ୍ତା ମାଡୁଆଟା ଯେତେବେଳେ ଦିଟା ନାମରେ ଯିଏ ପାଦ ଦେଇଛି ଆଜ୍ଞା ତା ଅବସ୍ଥା ସେଇଆ ହେଇଛି ସେଇଥିପାଇଁ କବି କହିଲେ ଏ ମାୟା ସଂସାର ଏ ଅଥବା ଈଶ୍ୱର ଇଏ ଜଣକୁ ସଙ୍ଗରେ ଦିଅ ସଂସାର ପଥ ଅଣ ଓ ସାରିଆ ଇଏ ଦି ଜଣ ଯିବାର ଜଣକୁ ସାଙ୍ଗରେ ନେ ଦି ନାମରେ ପାଦ ଦେଲେ ପୁଅ ଅକାଳରେ ଟଳି ପଡିବୁ ଆଜ୍ଞା ଆପଣ ମାନେ ଜ୍ଞାନୀ ଟିକେ ବିଚାରକୁ ନିଅନ୍ତୁ ଏଠି କବି ମତ ଦେଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ ସୁକ ଟିକେ ଠିଆ ହ ଏ କଥା କୋଉଥିରେ ଲେଖା ଅଛି ଆମର ଯେଉଁ ବହି ଧର୍ମ ଗ୍ରନ୍ଥ ଷ୍ଟୋର ପ୍ରିଣ୍ଟ ଭାଗବତ ବହିରେ ଏଇ ପଦ ଲେଖା ହେଇଛି ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସ କିନ୍ତୁ ସାହିତ୍ୟ ଏକାଡେମୀ ପ୍ରିଣ୍ଟ ଭାଗବତ ବହି ଆପଣ ଦେଖିବେ ସେଥିରେ ଏ ପଦ ଲେଖା ହେଇନି ସେଥିରେ କଣ ଲେଖା ହେଇଛି କଲା ଯେବେ ଚଳିବ ବନବାସ ଇଏ ପତ୍ନୀ ନିବେଶୀ ପୁତ୍ର ଯଦି ବନବାସୀ ହବ ପତ୍ନୀ ନିବେଶୀ ପୁତ୍ର ପାଶେ କଣ ବୁଝିଲୁ ପତ୍ନୀ ମାନେ ସ୍ତ୍ରୀ ପୁଅ ପାଖରେ ଛାଡିକି ଯିବ ଯିବ କେତେବେଳେ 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 ଶୁକ ତୋ ପୁଅ ପାଖରେ ତୋ ସ୍ତ୍ରୀ କି ତୁ କେତେବେଳେ ଛାଡିବୁ କେତେବେଳେ ପୁଅ ତାକୁ ଲାଳନ ପାଳନ କରିବା ପାଇଁ ସମର୍ଥ ହେଲା ପରେ ଆପଣ ଦେଖନ୍ତୁ ସ୍ତ୍ରୀ ମାନଙ୍କ ଜୀବନକୁ ନାରୀ ମାନଙ୍କ ଜୀବନକୁ ତ୍ରିବନ୍ଧିଆ ଦୋଷରେ ବିଭକ୍ତ କରାଯାଏ କେତେବେଳେ କଣ ପ୍ରଥମ କାମ ବାପା ପିଲାଦିନ ଠାରୁ ଋତୁ ଦର୍ଶନ ପର୍ଯ୍ୟନ୍ତ ଋତୁ ଦର୍ଶନ ପରେ ସାଂସାରିକ କ୍ରିୟାରେ ଲିପ୍ତ ରହି ଋତୁ ବନ୍ଦ ହେବା ପର୍ଯ୍ୟନ୍ତ ଆଉ ଋତୁ ବନ୍ଦ ଠାରୁ ଶେଷ ପର୍ଯ୍ୟନ୍ତ ଇଏ ତ୍ରିବନ୍ଧିଆ ଦୋଷରେ ବିଭକ୍ତ କରାଯାଏ ଆଉ ଏ ନାରୀ ମାନେ ତାଙ୍କର ପଣ୍ଡିତ ସ୍ଵାଧୀନତା ନାହିଁ ସେ କେତେବେଳେ ନା କେତେବେଳେ ସମସ୍ତଙ୍କର ଅଧୀନରେ କାହା ଅଧୀନରେ ଥାନ୍ତି ଯେମିତି କଲା ପିତା ରକ୍ଷତି କୌମାରେ ଭର୍ତ୍ତା ରକ୍ଷତି ଯୌବନେ ଯେ ପୁତ୍ର ସ୍ଥବିର ଭାବେ ସ୍ତ୍ରୀ ସ୍ୱତନ୍ତ୍ର ମହର୍ତ୍ତି ଆଜ୍ଞା ଆପଣଙ୍କର ଝିଅଟା ଅଛି ଆପଣଙ୍କର ଝିଅ ବିବାହ ନ ହେବା ପର୍ଯ୍ୟନ୍ତ ସେ ଆପଣଙ୍କ ଅଧୀନରେ ଆଉ ବିବାହ କରିସାରିବା ପରେ ଆପଣ ଦେଖନ୍ତୁ ସେ କାହା ଅଧୀନରେ ନା ସ୍ୱାମୀଙ୍କ ଅଧୀନରେ ରହିବ ଆଉ ଯେତେବେଳେ ବାର୍ଦ୍ଧକ୍ୟ ଗ୍ରାସ କରିବ ସେତେବେଳେ ଆପଣ ମାନେ ସମସ୍ତେ ପୁଅ ଝିଅଙ୍କ ଅଧୀନରେ ରହିବେ ସତ ନା ମିଛ ଇଏ ନାରୀ ତାଙ୍କର ସ୍ୱତନ୍ତ୍ର ଗତି ନାହିଁ ଇଏ ବାଲ୍ୟକାଳରେ ହୁଏତ ପିତାମାତାଙ୍କ ଅଧୀନରେ ଯୌବନ ସମୟରେ ସ୍ୱାମୀଙ୍କ ଅଧୀନରେ ଆଉ ବାର୍ଦ୍ଧକ୍ୟ ସମୟରେ ପୁଅ ଝିଅଙ୍କ ଅଧୀନରେ ସେଇଥିପାଇଁ କବି କହିଲେ ଇଏ ଯେବେ ଚଳିବ ବନବାସେ ପୁଅ ପତ୍ନୀ ନିବେଶୀ ପୁତ୍ର ପାଶେ ସେତିକି ବେଳେ ଗଲେ ଚଳିବ ଆଜ୍ଞା ଯାହାର ନାହିଁ ପୁଅ ଏ ସ୍ତ୍ରୀ କେମିତି ରହିବ ତା ପର ପଦରେ କହିଲେ କବି ପୁଣି ମତ ଦେଲେ କଣ କହିଲେ କହିଲେ ପୁତ୍ର ନଥିଲେ ଜ୍ଞାନୀ ସଙ୍ଗେ ଆରେ ନିଜ ଆୟୁଷ ପୁଅ ନଥିଲେ ସ୍ତ୍ରୀ କି ନେଲେ ଚଳିବ ଆଉ ପୁଣି କହିଲେ ଯଦି ପୁଅ ଥବ ତାର ଋତୁ ବନ୍ଦ ହେଲା ପରେ ସାଙ୍ଗରେ ନେଲେ କିଛି ଅସୁବିଧା ନାହିଁ ଋତୁ ନଥିଲେ ଘେନି ସଙ୍ଗେ ଯଦି ପୁଅ ନାହିଁ ତାହେଲେ କେମିତି ନବ ଋତୁ ବନ୍ଦ ହେଲେ ନେଲେ ଚଳିବ ଦୋଷ ନାହିଁ କହିଲେ ପୁଅ ବାପା କଣ ପୁଅକୁ ଏଗୁଡା ଖୋଲିକିରି କହିବ ଖାଲି କହିଲେ ପୁଅ ତୁ ବ୍ୟସ୍ତ ହନା ମୁଁ ତୋ ବୋଉକୁ ନେଇ ଯିବି ପରମ ପିତାଙ୍କୁ ଡାକିବା ପାଇଁ ଆଉ ତୋ ହାତରେ ଦାୟିତ୍ୱ ଦେଲି ରାଜ୍ୟଟାକୁ ଚଳେଇବୁ ପ୍ରଜାମାନଙ୍କ ମନକୁ ନବୁ ଠିକ
ठीक अछि अरे डाकिले वृद्ध मंत्री की मंत्री आज्ञा मंत्री आज्ञा मो पुआ राजगादी मंडन करियो ओहो मो पुआ जी राजा हबो हां केमिति लागिबो हां बढ़िया बहुत बढ़िया वृद्ध मंत्री कहिले बापा पदे छंद दे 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 ये तुड़िले जगते ये मिली गए जोने की ये जिमु तो बाओ से सोमा ये जिमु तो बाओ से सोमा अरे जिमु तो मंत्री कहिले मणिमा योग्य पु आपणकर जीवित वाहन आउ ये पु राजगादी मंडन कले प्रजा मानकु पुत्रवत पालन करिवो धर्म पराण हृदय तार आपण जेमति प्रजा मानक मन को हरण करिचंती समस्त को सुख शांति रे पालन करिचंती ये योग्य पु निश्चित भाव अभिषेक करवा आज्ञा देख ज्योतिष मान सहित परामर्श कर उपयुक्त समय रे अभिषेक उत्सव आरंभ होला मंत्री अरे अवश्य कहीं जिते शीघ्र टी अभिषेक करवा ब्राह्मण मंत्र पाठ करे खाली सूचे दबा ओम विष्णु गंगा द्या सरित त्राग गंगे चमुने शैव गोदावरी सरस्वती नर्मते सिंधु कावेरी जलस्मिन सन्निधि कुरु कुरुक्षेत्र गया गंगा प्रभास पुष्कराणी चो येतानि पुण्य तीर्थानि राज अभिषेक काले हवन्य सूचे दबा कथा अपा चंदन लगा पुष्प माल्य दि चारिपट आसिले जान लो काम बढ़ी गला भांगी भुंगी साइज करदेव अच्छा मुंडे पकड़ जय जगन्नाथ कह
नीलज गुड़ी भल बापा तुम भल सी पुओ पा लोक बुझी बापा बुझौती से प्रहसन बंद कर ये पिला मानक हास्यरसात्मक अभिनय थे पुओ कि ना।